ସୁବର୍ଣ୍ଣପୁର ସହର ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଣିକେଶ୍ୱରୀ ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିବା ଜଣାଯାଇଛି। ଆହତମାନଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ନେବା ପର୍ଯ୍ୟନ୍ତ କାହାରି ପରିଚୟ ମିଳିପାରିନାହିଁ। ଆଜି ସନ୍ଧ୍ୟା ସମୟରେ ତିନି ଜଣ ବାଇକ୍ ଆରୋହୀ ସହର ପଟରୁ ବିଳାସପୁରକୁ ଯାଉଥିବା ସମୟରେ ଏବଂ ମନୁମୁଣ୍ଡା ପଟରୁ ସୋନପୁର ଆସୁଥିବା ଏକ ବାଇକ୍ ସହ ମାଣିକେଶ୍ୱରୀ ମନ୍ଦିର ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ପଛପଟୁ ଆସୁଥିବା ଏକ ବାଇକ୍ ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢ଼ିଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇବା ପରେ ସେମାନଙ୍କୁ ଡାକ୍ତରଖାନାକୁ ନେଇଥିଲେ। ପୋଲିସ ଡାକ୍ତରଖାନାକୁ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ସୂଚନା ରହିଛି।